ଯେହେତୁ ମୁଁ ପଳେଇଥିଲି, ମୋର ଦୀପିକା ପାଇଁ କାମ ଥିଲା, ଆଉ ଗୋଟେ ପୁଅ ପାଇଁ କାମ ଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର କେଉଁଠି ଯାଇଛି? ଭୁବନେଶ୍ୱର ଖଣ୍ଡଗିରି ଥାନା ପ୍ରିୟଙ୍କା ରେଷ୍ଟୁରାଣ୍ଟରେ ମୁଁ ରହିଥିଲି, ଆଉ ସେଇଠି ରହିଲା ପରେ ମାନେ ଖଣ୍ଡଗିରି ଥାନାକୁ ଯାଇଥିଲି। ଥାନାର କାମଟା ହେଲା ଆମର ମାନେ 18 ତାରିଖ ଦିନ ଅଛି, ଦୀପିକାର ମୋର 19ରେ ଅଛି, ଆଉ ଥରେ ମୁଁ ଯିବି। ଏବେ ତ ଯାଇକିରି ଆସିଲି, ଝିଅକୁ ମୁଁ ଯାହା ଖୁସି ଖବର ଦେବି କାଲିକି ଦେବି, ଆଜି ତ ଦେବାର ନାହିଁ। ଆଜି ନାହିଁ, ନାହିଁ ଆଜି ଦେବିନି, ନାହିଁ ଦେବାର ନାହିଁ, କାହିଁକି ଦେବି ନା, ଆଜି ଦେବି ମୁଁ। ଆଜି ମାନେ ଆସିଲି ଆଉ ଖୁସିରେ, ପିଲା ପାଇଁ ଯାହା ଯାବତୀୟ ଜିନିଷ, ଫ୍ରୁଟି ଟିକେ, ଚାଉଳ ଟିକେ, ପନିପରିବା ଟିକେ, ତେଲ ନଥିଲା, ମୁଁ କେମିତି ଖାଉଥିଲା ତ କରୁଥିଲା। ମୁଁ 5 ଦିନ ପଳେଇଥିଲି ସିନା ଆଜ୍ଞା। ଗୋଟେ ଲଜିବାର କଥା, ଗୋଟେ ଶ୍ୱଶୁର ହବ ବୋହୁ ପିଲାକୁ କ'ଣ ବ୍ୟବହାର ସେ ଭାବିଲେ ମାନେ ଆଉ ତାର କଳନା ନାହିଁ। ଘର ଭିତରେ କିଏ ନାହିଁ କି ସେ ଘର ଭିତରେ କିଏ ନାହିଁ, ଏ ଘର ଭିତରେ କିଏ ନାହିଁ, ତା ମାଆ ନାହିଁ କି ଗୋସେଇ ମାଆ ନାହିଁ କିଏ ନାହିଁ, ଆଉ ତୁ ଏଇଠି ଅଛୁ ବୋଇଲେ ପଳେଇ ଆସୁନୁ ବୋଲେ ଏଇଟା କ'ଣ ଆଜ୍ଞା ଏମିତି ଡାକିଲେ ଧର ତାପରେ ପରିଣାମଟା କ'ଣ ହବ, ସେତେବେଳକୁ ବୋହୁ ପିଲା ଠିକ୍ ଜବାବ ଦେବ, ବୋହୁ ପିଲା ଠିକ୍ ଜବାବ ଦେବ କ'ଣ ମାନେ ନଥିବା ଲୋକ ମୁଁ ନଥିଲି ଆଜ୍ଞା, ନଥିବା ସକାଶେ ବର୍ତ୍ତମାନ ମୋ ଝିଅକୁ ଏଭଳିଆ କ'ଣ ଭାଷା, ଶ୍ୱଶୁର ପରା ତୁ ତ ନେଇକିରି ମାନେ ଡାଇରେକ୍ଟ ଗୋଟେ ଝିଅକୁ ନେଇକି ଗୋଟେ ବାହା କଲୁଣୁ, ବାହା ହେଇଯାଉ, ବାହା ହେଇଗଲେ ଆମର କିଛି ଫରକ ନାହିଁ, ଝିଅ ତା ପିଲା ପାଇଁ ହକ ଜଗିଛି ଆଉ ତା'ର ନ୍ୟାୟ ପାଇଁ ଜଗିଛି, ଆଉ କୋର୍ଟର କାମ କୋର୍ଟ ଚାଲିଛି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଏଇଠି ସିଏ ବସିବ ରାନ୍ଧି ବାଡ଼ି ଖାଇବ। ଆଉ ଯିଏ ଏଇଥର ହାତ ଉଠେଇଲା କି ଏଇଥର ଯଦି କ'ଣ ଯଦି ମିସ୍ ବ୍ୟବହାର କଲା ଆଜ୍ଞା, ଏ ଭାଷା କହିବ ଶ୍ୱଶୁର ହେଇକିରି, ତାଙ୍କର ସ୍ତ୍ରୀ ଅଛି ପରା ଯାଉନାହାନ୍ତି, ତାଙ୍କର ଯଦି ଅନ୍ୟ କୋଠ ଅଛି ହେଲେ ଯାଉନାହାନ୍ତି, ମୋ ଦୀପିକାକୁ ଏଭଳିଆ କ'ଣ ଭାଷା କହୁଛନ୍ତି, ଗୋଟା ଲଜିଆ କଥା ଆଜ୍ଞା। ସେ ଗୋଟେ ଭଲ ପରିବାର ବୋଲି ଆମେ ଭାବିଥିଲୁ, ଏମିତି ଖରାପ ପରିବାର ବୋଲି ଭାବିନୁ, କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ଜିନିଷ ଚାହୁଁଛି, ଆଉ ଦୀପିକା ପାଇଁ ହେଠି ମୁଁ ଏବେ ପଳେଇ ଆସିଲିଣି, 18 ତାରିଖ ପର୍ଯ୍ୟନ୍ତ ମୁଁ ଏବେ ରହିବି ଏଇଠି, କ'ଣ ହବ ତାପରେ ଦେଖିବ, ଦେଖିବେ ଯେ କ'ଣ କରିବେ। ମୋ ଦୀପିକାକୁ ଯଦି ଏଠି ରୋଷେଇବାସ କରିବ, ଖାଇବ ପିଇବ, ଏଇଠା ଏକା ଶୋଇବ, କୁଆଡ଼େ ଯିବାର ନାହିଁ, ଆଉ ଯଦି ହାତ ଦେଲେ ବୋଇଲେ ଦେଖିବେ ଏଇଥର ଲାଷ୍ଟକୁ ହାତ ଦେଲେ ତା'ର ପରିଣାମ ହେଲା ଝିଅ ଜବାବ ଦେବ। ମୁଁ ଠିଆ ହେଇଥିବି, ଦେଖିଛି ସହଯୋଗୀକାରୀ ଯିବା ଆସିବା ହେଉଛି, ଆଉ ଝିଅର କାମ ହେଲେ ମଧ୍ୟ ବହୁତ କାମ ଗୁଡ଼ା ରହିଯାଉଛି, ତା ପାଇଁ କିଏ ବୁଝିବା ପାଇଁ ନାହିଁ, ସିଏ ଧାରଣାସ୍ଥଳରେ ବସୁଛି, ମୁଁ ଟିକେ ଯିବା ଆସିବା ଚାରିଆଡ଼େ ହେଉଛି, ଏସ୍ପି ପାଖକୁ ହେଉ, ଡିଜି ପାଖକୁ ହେଉ, ଡିଏଜି ପାଖକୁ ହେଉ, ଆଇଜି ପାଖକୁ ହେଉ। 19 ତାରିଖରେ ଯଦି ଯିବ କ'ଣ ମହିଳା କମିଶନ ପାଖକୁ ଯିବ? ମହିଳା କମିଶନର ପାଖକୁ ଯିବି। କିଏ କିଏ ଯିବ? ମୁଁ ଯିବି, ଝିଅ ବସିବ, ଝିଅ ଏଇଠୁ ଉଠିଲେ କେମିତି ହବ ବା, ଏଇଠି ଝିଅ ଉଠି ପଡ଼ିଲେ ତ ଖେଳ ସରିଲା। ଆପଣ ଏକା ନା ଓକିଲ? ମୁଁ ଏକା ଥିଲେ ସରି, ଓକିଲ ନାହିଁ, ଦରକାର ନାହିଁ, ମୁଁ ଏକା ଥିଲେ ସରି, ମୋ ଝିଅ ପାଇଁ ମୁଁ ଲଢ଼ିବି, ଓକିଲ ଆମର ଦୀପ ପଟ୍ଟନାୟକ ଯେଉଁ ଅଛନ୍ତି ଲାର୍, ସେଇଟା କୋର୍ଟରେ ଲଢ଼ିବେ ନା, ଆଉ କମିଶନର ପାଖରେ କ'ଣ, ତାଙ୍କୁ ଡକେଇଛନ୍ତି କ'ଣ କହୁଛନ୍ତି, ଆଉ ସେଇଠି ହେଲେ ମଧ୍ୟ କେମିତି କହୁଛନ୍ତି, ତାଙ୍କର ବ୍ୟବହାରଟା କେମିତି ହେଉଛି, ସେଇଟା ମୁଁ ଦେଖିବା ପାଇଁ ଯିବି, ତା'ର ତଥ୍ୟଟା ଆଣିକି ଆପଣଙ୍କୁ ଦେବି।